ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦର ଦ୍ୱାଦଶ ସାମସ୍ତରିକ ସାରସ୍ୱତ ସମାରୋହ ପରିଷଦର ସଭାପତି ପ୍ରତିମା ମିଶ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଂସ୍କୃତି ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କବି ଓ ନାଟ୍ୟକାର ହରିହର ମିଶ୍ର ମହାସମାରୋହକୁ ଶୁଭ ଉଦ୍ଘାଟନ କରି ଭୂୟାଂଶୀ ପ୍ରଶଂସା କରିଥିଲେ। ସମାରୋହରେ ପ୍ରଖ୍ୟାତ କବି ଚିନ୍ତକ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ହରପ୍ରସାଦ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶୈଳୀ ବା ବିଚାରଧାରା ନୁହେଁ, ସାହିତ୍ୟ ସଭ୍ୟତାକୁ ନେଇ ସୃଷ୍ଟି ହୁଏ ବୋଲି ବକ୍ତବ୍ୟ ରଖିବା ସହିତ ଏ ପରିପ୍ରେକ୍ଷୀରେ ସାହିତ୍ୟକୁ ପ୍ରେରିତ କରିବ ଆଧ୍ୟାତ୍ମବାଦର ରାଷ୍ଟ୍ରବାଦ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପାତ୍ର ସାତ ପାହାଚ ସଞ୍ଜୁଶ୍ରୀ ମିଶ୍ର ରଚିତ କବିତା ସଂକଳନ ନାରୀଟିଏ ଯେବେ କଲମ ଧରେ ଏବଂ ଶୁଭ ନାରାୟଣ ଶତପଥୀଙ୍କ ଶିଶୁ ଗଳ୍ପ ସଂକଳନ ମନଛୁଆ ଶିଶୁ କାହାଣୀ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏଥିସହିତ ପରିଷଦ ପକ୍ଷରୁ ବିଶିଷ୍ଟ ଭାଷାବିତ୍ ଡକ୍ଟର ହରପ୍ରସାଦ ମିଶ୍ରଙ୍କୁ ସାରସ୍ୱତ ସମ୍ମାନ, କେନ୍ଦ୍ର ବାଲ୍ ସାହିତ୍ୟ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଶିଶୁ ସାହିତ୍ୟିକ ଦାସ ବେନ୍ ଗୁରୁଙ୍କୁ ଶିଶୁ ସାହିତ୍ୟ ସମ୍ମାନ ଏବଂ ସୁନାମଧନ୍ୟ କଣ୍ଠଶିଳ୍ପୀ ଦେବାଂଶୀ ଦାସଙ୍କୁ ସଂସ୍କୃତି ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ପ୍ରାରମ୍ଭରେ ଓଡ଼ିଶା ସଙ୍ଗୀତ ପରିଷଦ ପକ୍ଷରୁ ବେତାର ଶିଳ୍ପୀ ଉର୍ମିଳା ପ୍ରଧାନ ଓ ତାଙ୍କ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଏହି ଦେଶ ଏହି ମାଟି ପରିବେଷଣ କରାଯାଇଥିଲା। ସଭାପତି ସୁଲେଖିକା ପ୍ରତିମା ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କନ୍ୟା ସୁଚେତା ମିଶ୍ର ଅତିଥିମାନଙ୍କ ପରିଚୟ ଦେଇଥିଲେ। ଅନୁଷ୍ଠାନର ମୁଖପାତ୍ର ସାତ ପାହାଚ ସମ୍ପର୍କରେ ସାହିତ୍ୟିକ ଡକ୍ଟର ବଳରାମ ଦାସ ସଂକ୍ଷିପ୍ତ ସୂଚନା ଦେଇଥିବା ବେଳେ ପରିଷଦର ଉପସଭାପତି ଡକ୍ଟର ଅଦ୍ୱୈତ ଚରଣ ଧଳ ସଂକ୍ଷିପ୍ତ ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ସଂଯୋଜନା କରିଥିଲେ। ଇଞ୍ଜିନିୟର ମୀନକେତନ ମିଶ୍ର ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ କବିତା ପାଠ୍ୟୋତ୍ସବରେ ସଭାପତିତ୍ୱ କରିଥିଲେ ବିଜୟଲକ୍ଷ୍ମୀ ଦାସ। କବିତା ଗୁଡିକର ସଂଯୋଜନା କରିଥିଲେ ମଞ୍ଜୁଶ୍ରୀ ମିଶ୍ର ଓ ସୁଜାତା ସିହ୍ନା। କବିତା ପାଠ୍ୟୋତ୍ସବର କବି ଆତ୍ମତ୍ରାଣ ମାନସିଂ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କ୍ରିଷ୍ଣା ମହାପାତ୍ର, ସୁଶ୍ରୀ ହରପ୍ରିୟା ସାହୁ, ସହଦେବ ସାହୁ, ମିନତୀ ପଟ୍ଟନାୟକ, ବିଜୟଲକ୍ଷ୍ମୀ ଦାସ, ହେମାଙ୍ଗିନୀ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। କୃତଜ୍ଞତା ଅର୍ପଣ କରୁଛି ସେହିମାନଙ୍କୁ, ସମ୍ବାଦପତ୍ର ଗଣମାଧ୍ୟମ ଏବଂ ଇଲେକ୍ଟ୍ରୋନିକ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ଓ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି।